नमस्कार। आज एही वीडियो रे आमे देखिबा आपण किपरि आपणकर बिजनेस रो बिलिंग सेक एंट्री मैनेजमेंट एवं अकाउंटिंग को आपणकर डेस्कटॉप लैपटॉप किंबा कंप्यूटर रे व्यापार दंतेश आहनात लक्ष्मीससाते को एकार अंतोस्तय आकार सालत अनुलोड करी सहजरे परिचालना करि परिबे एवं एहाकु सहजरे व्यवहार करिबे। एथिपाई आपण निज ब्राउजर रे www.pa-patna टाइप करी एंटर की दबांतु। आपण एहा करिबा परे आपण आमर वेबसाइट पेज देखिबे जेउठारे आपण व्यापार सहित जड़ित समस्त सूचना पाई परिबे। वर्तमान आपण डाउनलोड थर डेस्कटॉप रे क्लिक करिबे एवं डाउनलोड संपूर्ण करिबाकू अनुमति देबे। आपणक फाइल एही परी डाउनलोड होइथिबार देखिबे। एहा परे फाइलटी संपूर्ण डाउनलोड होई गले आपण एहा उपरे क्लिक करिबे एवं दंतेश आहनावंत लेखबे सताए तो एकार अंतोस्तय आकार हालन इंसल हबे। दंतेश हालंत लेखबे सताए को एकार अंतोस्तय आकार हालंत शुक्ल हेबा परे आपण एही परी एक स्क्रीन देखि एठारे आपणकर मोबाइल नंबर ट्रांक करंतु एवं कंप्लीट लॉगिन बटन क्लिक करंतु। आपण लॉगिन करिबा मात्रे आपणकर कंपनी क्रिएट होई जिवो एवं आपण एही परी एक स्क्रीन देखिबे। वर्तमान एठारे आपण आपणकर बिजनेस रो समस्त डिटेल्स मेंटेन करि परिबे। प्रथमे आमे आपणंकु कहिबु आपण किपरि एवं केउठारे आपणंकर बिजनेस रो लिस्ट कनेक्ट करिबे। एथिपाई लेफ्ट कॉर्नर रे थिबा माई कंपनी ऑप्शन उपरे क्लिक करंतु। एहाकु की करिबा परे आपण एही परी एक एडिट फॉर्म न देखिबे। एठारे आपण आपणकर बिजनेस किंबा कंपनी रो नाम, बिजनेस डिस्क्रिप्शन ने बिजनेस स्लोगन एवं फोन नंबर एवं ईमेल आईडी टाइप करिबाकू सेक्शन गुडिक पई एक स्थान देखिबे। एहा सहित आपण आपणकर कंपनी रो लोगो ऐड करिबाकू लेफ्ट कॉर्नर रे थिबा ऐड लोगो ऑप्शन उपरे क्लिक करि परिबे। एहा व्यतीत अधिक सूचना ऐड करिबाकू आपण मोर इन्फॉर्मेशन उपरे क्लिक करिबे एवं डिटेल्स फिल करिबा परे सेव बटन क्लिक करंतु। एही उपाय रे आपणकर समस्त कंपनी रो विवरणी संचय हेबो। एहा परे आपणंकु आपणकर बिजनेस रो प्रोडक्ट गुडिक एवं पार्टी ऐड करिबाकू पड़िबो किंबा जदि आपण चाहंती आपण एक डाइट एक्सेल मध्य क्रिएट करि परिबे। आइटम एवं पार्टी गुडिक ऐड करिबा पूर्वरु आपणंक बिजनेस अनुजाई आपणंकु किछि गुरुत्वपूर्ण सेटिंग को एनाबल एवं स्विच ऑन करिबाकू पड़िबो। एथिपाई एट रे थिबा सेटिंग्स ऑप्शन उपरे क्लिक करंतु। एठारे आपण जनरल सेटिंग्स ट्रांजैक्शंस गुडिक पई ट्रांजैक्शनल सेटिंग्स, ट्रांजैक्शन एसएमएस सेटिंग्स, पार्टी गुडिक रे चेंजेस माई पार्टी सेटिंग्स, आइटम सहित जड़ित आइटम सेटिंग्स, प्रिंटे चेंजेस माई प्रिंट सेटिंग्स एवं टैक्स रिलेटेड सेटिंग्स पाई टैक्स एवं जीएसटी ऑप्शन देखिबे। एहा सहित आसंतु आपणंकु कहिबा जे जदि आपण आपणंकर प्रोडक्ट किंबा आइटम एमआरपी, बैच नंबर इज एक्सपायरी डेट, मैन्युफैक्चरिंग डेट, सीरियल नंबर किंबा आईएमईआई नंबर, साइज किंबा अन्य कोनोसी उपाय रे किंबा अन्यान्य डिटेल्स सहित मेंटेन करंती। तापरे आपण आपणंक प्रोडक्ट गुडिक पई एठारु समस्त ऑप्शन गुडिक एनाबल करि परिबे। तेनु जेते बेले भी आपण जे कोनोसी आइटम ऐड करिबे
ଆପଣ ଏହି ସମସ୍ତ ଆଇଟମ ପାଇବେ। ତେଣୁ ଆପଣ ଆପଣଙ୍କର ଇନଭେଣ୍ଟୋରି ସହଜରେ ମ୍ୟାନେଜ କରିପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ କହିବୁ ଆପଣ କିପରି ଆପଣଙ୍କର ପ୍ରଡକ୍ଟ କିମ୍ବା ଆଇଟମ ଗୁଡ଼ିକୁ ବ୍ୟାପାରରେ ଆଡ୍ କରିପାରିବେ। ଏଥିପାଇଁ ଏଫ୍ଟେ ମେନୁରେ ଥିବା ଆଇଟମ ଗୁଡ଼ିକ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପ୍ରଥମ ଆଇଟମ ଆଡ୍ କରିବା ପାଇଁ ଏଠାରେ ଆଡ୍ ଫାଷ୍ଟ ପ୍ରଡକ୍ଟ ଉପରେ କ୍ଲିକ୍ କରନ୍ତୁ। ଏହି ପେଜରେ ଆପଣଙ୍କୁ ଆଇଟମର ସମସ୍ତ ଡିଟେଲ୍ସ ଏହି ଉପାୟରେ ଏଣ୍ଟର କରିବାକୁ ପଡ଼ିବ ଏବଂ ସେଭ୍ ବଟନ କ୍ଲିକ୍ କରନ୍ତୁ। ଏଠାରେ ଆମେ ଆପଣଙ୍କୁ ଦୁଇଟି କଥା କହିବାକୁ ଚାହିଁବୁ ଯେ ଆଇଟମ ସହିତ ଆପଣ ସମସ୍ତ ଏଣ୍ଟ୍ରି ଗୁଡ଼ିକ କରିବା ପରେ ଯେପରି ଆମେ କହିଥିଲୁ ଯଦି ଆପଣ ଆପଣଙ୍କର ଷ୍ଟକ୍ ବ୍ୟାଚ ଇଜ୍ ସିରିଏଲ ନମ୍ବର ଇଜ୍ ଇତ୍ୟାଦି ଭାବରେ ସଂଗଠିତ କରନ୍ତି ତେବେ ଆପଣ ଆପଣଙ୍କର ଡିଟେଲ୍ସ ଷ୍ଟକ୍ କରିବାକୁ ଆଇଟମ ଟ୍ରାକିଂ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଯଦି ଗୋଟିଏ ଆଇଟମରେ ମଲ୍ଟିପଲ ବ୍ୟାଚ ନମ୍ବର ଏବଂ ଏମଆରପି ଥାଏ ତେବେ ଆପଣ ଅଧିକ ଡିଟେଲ୍ସ ଏଣ୍ଟର କରିବାକୁ ଆଡ୍ ମୋର ସିଲେକ୍ଟ କରିପାରିବେ। ବର୍ତ୍ତମାନ ପାଇଁ ଆମେ ସିମ୍ପଲ ଡିଟେଲ୍ସ ଯଦି ଆଇଟମ ସେଭ୍ କରିବୁ। ବ୍ୟାପାରରେ ଆଉ ଏକ ଇମ୍ପୋର୍ଟାଣ୍ଟ ଅପସନ୍ ହେଉଛି ଏକ ଅନଲାଇନ୍ ଷ୍ଟୋର କ୍ରିଏଟ୍ କରିବାକୁ ମଧ୍ୟ ଏହା ଆପଣଙ୍କୁ ଏକ ଫିଚର ପ୍ରୋଭାଇଡ୍ କରେ। ଯଦି ଫ୍ୟୁଚରରେ ଆପଣ ଚାହୁଁଛନ୍ତି ଆପଣଙ୍କର ପ୍ରଡକ୍ଟ ଗୁଡ଼ିକ ଏକ ଅନଲାଇନ୍ ଷ୍ଟୋର ମାଧ୍ୟମରେ ଆପଣଙ୍କ କଷ୍ଟମରଙ୍କ ସହିତ ସେୟାର ହେଉ ତେବେ ଏଠାରେ ପ୍ରଡକ୍ଟ ଇମେଜ ଗୁଡ଼ିକ ଆଡ୍ କରିବାକୁ ଭୁଲନ୍ତୁ ନାହିଁ ଯାହା ସହିତ ଆପଣଙ୍କର ପ୍ରଡକ୍ଟ କାଟାଲଗ ସୃଷ୍ଟି ହେବ। ଆପଣ ଏଠାରେ ପ୍ରତ୍ୟେକ ପ୍ରଡକ୍ଟ ପାଇଁ ମାକ୍ସିମମ୍ 5 ଇମେଜ ଆଡ୍ କରିପାରିବେ। ତାହା କରିବା ପରେ ଏହି ପ୍ରଡକ୍ଟ ଗୁଡ଼ିକ ସେଭ୍ କରିବାକୁ ସେଭ୍ ବଟନ କ୍ଲିକ୍ କରନ୍ତୁ। ସେହିପରି ଭାବରେ ଯଦି ଆପଣ ଆପଣଙ୍କର ପ୍ରଡକ୍ଟକୁ ଲାଇନେଜ ଆଡ୍ କରିବା କଣ୍ଟିନ୍ୟୁ କରିବାକୁ ଚାହିଁବେ ତେବେ ଆପଣ ସେଭ୍ ପରିବର୍ତ୍ତେ ସେଭ୍ ଏଣ୍ଡ ନ୍ୟୁ ବଟନ ମଧ୍ୟ ବ୍ୟବହାର କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ପ୍ରଥମ ଆଇଟମ ସେଭ୍ ହୋଇଯାଏ ଏବଂ ଆପଣ ଏକ ନୂତନ ନୋ ଦେଖିବେ ଯେଉଁଠାରେ ଆପଣ ଆଉ ଏକ ଆଇଟମ ଆଡ୍ କରିପାରିବେ। ସମସ୍ତ ଆଇଟମ ଆଡ୍ କରିବା ପରେ ଆପଣ ଏହି ଉପାୟରେ ଆଇଟମ ଲିଷ୍ଟେଡ ଗିଫ୍ଟ ଯେଉଁଠାରେ ଆପଣ ଆପଣଙ୍କର ସମସ୍ତ ଆଇଟମ ଗୁଡ଼ିକ ସେଗୁଡ଼ିକର ଆଭେଲେବଲ ଏକ ଆକାର ମୂର୍ଦ୍ଧନ୍ୟ ହେବନ୍ତ ରଚକାର ରଚହିତ ଦେଖିବାକୁ ସମର୍ଥ ହେବେ। ସମାନ ଭାବରେ ପାର୍ଟି ଆଡ୍ କରିବାକୁ ଆପଣ ପାର୍ଟି ମେନୁରେ ପାର୍ଟି ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଆଡ୍ ଫାଷ୍ଟ ପାର୍ଟି ବିକଳ୍ପ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରଥମ ପାର୍ଟି ଆଡ୍ କରିବାକୁ ବିକଳ୍ପ ପାଇବେ। ଏହି ପେଜରେ ଆପଣଙ୍କୁ ଏହି ଉପାୟରେ ପାର୍ଟିର ଡିଟେଲ୍ସ କରିବାକୁ ପଡ଼ିବ। ଏଠାରେ ଆପଣ ପାର୍ଟିର ନେମ୍, ଫୋନ ନମ୍ବର, ଆଡ୍ରେସ, ଇମେଲ ଆଇଡି, ପାର୍ଟିର ଜିଏସଟି ଡିଟେଲ୍ସ ମଧ୍ୟ ଟକ୍ କରିପାରିବେ। ଯଦି ପାର୍ଟି ରେଜିଷ୍ଟର୍ଡ, ଅନରେଜିଷ୍ଟର୍ଡ, ପାର୍ଟିର ଷ୍ଟେଟ ସହିତ କମ୍ପୋଜିସନରେ ରେଜିଷ୍ଟର୍ଡ। ଯଦି ଆପଣ ପାର୍ଟିକୁ ରେଜିଷ୍ଟର୍ଡ ଭାବରେ ସିଲେକ୍ଟ କରନ୍ତି ତେବେ ଆପଣ ପାର୍ଟିର ଜିଏସଟି ନମ୍ବର ଟକ୍ କରିବାର ଅପସନ ମଧ୍ୟ ପାଇବେ। ବର୍ତ୍ତମାନ ପାଇଁ ଆମେ ପାର୍ଟିକୁ ଅନରେଜିଷ୍ଟେଡ ଭାବରେ ସିଲେକ୍ଟ କରୁଛୁ। ଏହାପରେ ପାର୍ଟିର ଓପନିଂ ବାଲାନ୍ସ ଆସେ। ଯଦି ପାର୍ଟି ଆଡ୍ କରିବା ସମୟରେ ପାର୍ଟିର କୌଣସି ବାଲାନ୍ସ ଥାଏ ଯାହା ଆପଣଙ୍କୁ ପାର୍ଟିରୁ ନେବାକୁ ପଡ଼ିବ କିମ୍ବା ପାର୍ଟିକୁ ଦେବାକୁ ପଡ଼ିବ ଏଠାରେ ଟ୍ରଙ୍କ କରାଯାଇପାରିବ। ବର୍ତ୍ତମାନ ପାଇଁ ଏକ ଏକ୍ଜାମ୍ପଲ ଭାବରେ ଆମେ ପାର୍ଟିର ଓପନିଂ ବାଲାନ୍ସକୁ 10,000 ଭାବରେ ରଖିଛୁ। ଯଦି ଆପଣଙ୍କୁ ଏହି ଟଙ୍କା ପାର୍ଟିକୁ ଦେବାକୁ ପଡ଼ିବ
ତେବେ ଆପଣ ଟ୍ରୁ ପେ ସିଲେକ୍ଟ କରିବେ ଏବଂ ଯଦି ଆପଣଙ୍କୁ ଏହି ଟଙ୍କା ପାଇବେ ତେବେ ଆପଣ ଟ୍ରୁ ରିସିଭ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ପାଇଁ ଆମେ ଟ୍ରୁ ରିସିଭ୍ ଉପରେ କ୍ଲିକ୍ କରିବା ଏବଂ ଏହି ପାର୍ଟିକୁ ସେଭ୍ କରିବା। ଯଦି ଆପଣ ଅଧିକ ପାର୍ଟି ଆଡ୍ କରିବାକୁ କଣ୍ଟିନ୍ୟୁ କରିବାକୁ ଚାହାନ୍ତି ତେବେ ଆପଣ ଏହି ଉପାୟରେ ଆଉ ଏକ ପାର୍ଟି ଆଡ୍ କରିବା ପାଇଁ ସେଭ୍ ଏଣ୍ଡ ନ୍ୟୁ ବଟନ ବ୍ୟବହାର କରିପାରିବେ। ସମସ୍ତ ପାର୍ଟି ଆଡ୍ କରିବା ପରେ ଆପଣ ଏହିପରି ଭାବରେ ପାର୍ଟି ଲିଷ୍ଟ ଦେଖିବେ ଯେଉଁଠାରେ ପାର୍ଟିର ନାମ ଏବଂ ଦେୟ ବା ଗ୍ରହଣ କରିବାକୁ ଆଭେଲେବଲ ବାଲାନ୍ସ ଏହା ସହିତ ଦୃଶ୍ୟମାନ ହେବ। ଆପଣ ଏଠାରେ ପାର୍ଟିର ଟ୍ରାଞ୍ଜାକ୍ସନ ମଧ୍ୟ ଦେଖିପାରିବେ। ତେଣୁ ଏହି ଉପାୟରେ ଆପଣ ବ୍ୟାପାରରେ ଆପଣଙ୍କର ଆଇଟମ ଏବଂ ପାର୍ଟିକୁ ଆଡ୍ କରିଛନ୍ତି। ଯାହା ହେଉ ଏଠାରେ ଯଦି ଆପଣ ଆପଣଙ୍କର ଆଇଟମ ପ୍ରଡକ୍ଟ କିମ୍ବା ପାର୍ଟି ଗୁଡ଼ିକ ଆପଣଙ୍କ ଲେଟରେ ଇନପୁଟ କରିବାକୁ ଚାହିଁବେ ତେବେ ସେହି ଅପସନ୍ ମଧ୍ୟ ବ୍ୟାପାରରେ ଆଭେଲେବଲ। ଏଥିପାଇଁ ଆପଣ ଲେଫ୍ଟ ମେନୁରେ ଥିବା ୟୁଟିଲିଟି ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ତାପରେ ଇନପୁଟ ଆଇଟମ ଉପରେ କ୍ଲିକ୍ କରିବେ। ଏହା କରିବା ପରେ ଏକ ନୋ ଓପନ୍ ହେବ ଯେଉଁଠାରେ ଆପଣ ଏକ ଡାଉନଲୋଡ ବଟନ ଦେଖିବେ। ଆପଣ ଏହି ବଟନ ଉପରେ କ୍ଲିକ୍ କରି ସାମ୍ପଲ ଫର୍ମାଟ ଡାଉନଲୋଡ କରିପାରିବେ। ବର୍ତ୍ତମାନ ଏକ୍ସେଲରେ ଆମେ ଡାଉନଲୋଡ କରିଥିବା ସାମ୍ପଲ ଫର୍ମାଟ ଓପନ୍ କରନ୍ତୁ। ଆପଣ ଏହିପରି ସାମ୍ପଲ ଫର୍ମାଟ ଦେଖିବେ। ଏହି ଫର୍ମାଟରେ ଆପଣଙ୍କର ସମସ୍ତ ଆଇଟମ ଗୁଡ଼ିକର ଡିଟେଲ୍ସ ଫିଲ୍ କରନ୍ତୁ। ଏହି ଉପାୟରେ ଆପଣଙ୍କୁ ଏହି ଫାଇଲରେ ଆପଣଙ୍କର ସମସ୍ତ ଆଇଟମ ଏବଂ ପ୍ରଡକ୍ଟ ଗୁଡ଼ିକ ଅପଡେଟ୍ କରିବାକୁ ପଡ଼ିବ। ଏଠାରେ ଆମେ ଏକ ସାମ୍ପଲ ପାଇଁ 7ରୁ 8 ପ୍ରଡକ୍ଟ କରିଛୁ। ଲିଷ୍ଟ ଅପଡେଟ୍ ହୋଇଗଲେ ଫାଇଲ ସେଭ୍ କରନ୍ତୁ। ଆପଣ ଏହାକୁ ସେଭ୍ କରିବା ପରେ ଆପଣଙ୍କୁ ପୁନର୍ବାର ବ୍ୟାପାରର ଲେଫ୍ଟ ମେନୁରେ ଥିବା ୟୁଟିଲିଟି ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଇମ୍ପୋର୍ଟ ଅପସନ୍ ଆଇଟମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଫାଇଲ ଅପଲୋଡ କରିବାକୁ କ୍ଲିକ୍ ହିୟର ଟୁ ବ୍ରାଉଜ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଫାଇଲ ଅପଲୋଡ ହୋଇଗଲେ ଆପଣ ଏହିପରି ଏକ ସ୍କ୍ରିନ୍ ଦେଖିବେ ଯେଉଁଠାରେ ଆପଣ ଭାଲିଡ ଆଇଟମ ଏବଂ ଆଇଟମ ସ୍ଥେରସ ସହିତ ଏକ ନୋ ଦେଖିବେ। ଏଠାରେ ଆପଣଙ୍କୁ କୌଣସି ଆଇଟମ ସ୍ଥେରସ ପାଇଁ ଚେକ୍ କରିବାକୁ ପଡ଼ିବ। ଯଦି ଏହା ହୁଏ ଆପଣ ସେହି ଆଇଟମ ଇମ୍ପୋର୍ଟ କରିବାକୁ ସମର୍ଥ ହେବେ ନାହିଁ। ଏଥିପାଇଁ ଆପଣ ପୁଣି ଥରେ ଆପଣଙ୍କର ଏକ୍ସେଲ ଫାଇଲ ଖୋଲିପାରିବେ। ଏଠାରେ କରେକ୍ସନ ଗୁଡ଼ିକ କରିପାରିବେ। ଏହି ଏରର ଗୁଡ଼ିକ ପରି ଆମକୁ କୁହନ୍ତୁ ଯେ ଆପଣଙ୍କର ଲିଷ୍ଟରେ ସେମ୍ ଆଇଟମ କୋଡ ସହିତ ଟୁ ପ୍ରଡକ୍ଟ ଅଛି। ଯେପରି ଆମେ ରେଡ୍ ଚିଲି 105 ଏବଂ ଆଇଭି 105 ଦେଖିପାରିବା। ତେଣୁ ସେମ୍ ଆଇଟମ କୋଡ ହେତୁ ଏହି ଆଇଟମ ଗୁଡ଼ିକ ଇମ୍ପୋର୍ଟ ହେବ ନାହିଁ। ଆପଣ ଚାହିଁଲେ ଏକ୍ସେଲ ଫାଇଲ ଖୋଲି ଏହାକୁ ଏଡିଟ୍ କରି ପୁଣି ଥରେ ଅପଲୋଡ କରି ଏହି ଏରର କରେକ୍ସନ କରିପାରିବେ। ଯାହା ହେଉ ଯଦି ଆପଣ ଏହି ଆଇଟମ ଗୁଡ଼ିକ ଇମ୍ପୋର୍ଟ କରିବାକୁ ଚାହୁଁନାହାନ୍ତି ତେବେ ଆପଣ ଆପଣଙ୍କର ଭାଲିଡ ଆଇଟମ ଗୁଡ଼ିକର ଲିଷ୍ଟ ଚେକ୍ କରିବେ ଏବଂ ତାପରେ ଇମ୍ପୋର୍ଟ 7 ଭାଲିଡ ଆଇଟମ ଉପରେ କ୍ଲିକ୍ କରନ୍ତୁ ଏବଂ ସମସ୍ତ ଆଇଟମ ଗୁଡ଼ିକୁ ଅପଲୋଡ କରନ୍ତୁ। ବର୍ତ୍ତମାନ ଆମେ ଆଇଟମ୍ସକୁ ଯିବା ଏବଂ ଆପଣ ଅପଲୋଡ କରିଥିବା ଲିଷ୍ଟ ଦେଖିବା ଏବଂ ଦେଖନ୍ତୁ ଯେ ସମସ୍ତ ଆଇଟମ ଗୁଡ଼ିକ ସେଗୁଡ଼ିକର ଆଭେଲେବଲ ହାଲାନ୍ତରେ ଏକ ଆକାର ମୂର୍ଦ୍ଧନ୍ୟ ଆପଣଙ୍କ ଲିଷ୍ଟ ଅନୁଯାୟୀ ଆଇଟମ ଲିଷ୍ଟରେ ଅଛି। ସେହିଭଳି ୟୁଟିଲିଟି ସେକ୍ସନରେ ଇମ୍ପୋର୍ଟ ପାର୍ଟି ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣ ନିଜ ପାର୍ଟିକୁ ବକ୍ରେ ଇମ୍ପୋର୍ଟ କରିପାରିବେ।
ବର୍ତ୍ତମାନ ଆସନ୍ତୁ ଆପଣଙ୍କୁ କହିବା ଯେ ଆପଣ ବ୍ୟାପାରରେ କିପରି ଏକ ସେଲ୍ ବିଲ୍ କ୍ରିଏଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ହୋମ୍ ସ୍କ୍ରିନକୁ ଯିବାକୁ ପଡ଼ିବ। ଏଠାରେ ଆପଣ ସେଲ୍ ଇନଭଏସ୍ ଆଡ୍ କରିବା ପାଇଁ ଏକ ଅପସନ୍ ପାଇବେ। ଏହା ଉପରେ କ୍ଲିକ୍ କରନ୍ତୁ ଏବଂ ଲେଫ୍ଟ କର୍ଣ୍ଣରରେ ଏକ ସେଲ୍ ଫର୍ମ ଖୋଲିବ, ଯେଉଁଠାରେ ଲେଫ୍ଟ କର୍ଣ୍ଣର ଆପଣ ସେଲ୍ କମ୍ ଟାଇପ୍ ଦେଖିବେ। ତାହା ହେଉଛି ସେଲ୍ କ୍ୟାଶ କି କ୍ରେଡିଟ୍ ସହିତ ହୋଇଛି ସିଲେକ୍ଟ କରିବାର ଏକ ଅପସନ୍। ଯଦି ସେଲ୍ କ୍ରେଡିଟ୍ ବେସ୍ଡ ଥିଲା ତେବେ ଆପଣ କ୍ରେଡିଟ୍ ସିଲେକ୍ଟରେ କରିବେ। ଯଦି ଆପଣ ଏକ କ୍ୟାଶ ସେଲ୍ କ୍ରିଏଟ୍ କରୁଛନ୍ତି ତେବେ ଆପଣ କ୍ୟାଶ ଅଫର୍ ସିଲେକ୍ଟ କରିପାରିବେ। ତେଣୁ ବର୍ତ୍ତମାନ ପାଇଁ ଆପଣ କ୍ରେଡିଟ୍ ସିଲେକ୍ଟ କରିପାରିବେ ଏବଂ ଏଠାରେ ଆପଣ କଷ୍ଟମରଙ୍କ ନାମ ନୋଟ୍ କରିବେ। ଏକ୍ସାମ୍ପଲ ଯେପରି ଆମ ଲିଷ୍ଟରେ ମହେଶ ଟ୍ରେଡର୍ସଙ୍କ ନାମ ଉପଲବ୍ଧ ଅଛି, ତେଣୁ ଆମେ କଷ୍ଟମର ଭାବରେ କିମ୍ବା ଆମର ପାର୍ଟି ଭାବରେ ମହେଶ ଟ୍ରେଡର୍ସଙ୍କୁ ଆଡ୍ କରିବୁ। ଯଦି ଆପଣ ଚାହାନ୍ତି ତେବେ ଆପଣ ଆଡ୍ ପାର୍ଟି ଉପରେ କ୍ଲିକ୍ କରିପାରିବେ ଏବଂ ଏକ ନୂତନ ପାର୍ଟି କ୍ରିଏଟ୍ କରିବାକୁ ନାମ ଏବଂ ଡିଲ୍ସ ଷ୍ଟକ୍ କରିପାରିବେ। ଏହାପରେ ଆପଣ ଇନଭଏସ୍ ନମ୍ବର ଚେକ୍ କରିବେ। ଯଦି ଆପଣ ଚାହାନ୍ତି ଆପଣ ନିଜ ଇଚ୍ଛା ଅନୁଯାୟୀ ଏଠାରେ ଆପଣଙ୍କର ପ୍ରଥମ ଇନଭଏସ୍ ନମ୍ବର ମାନୁଆଲି ଟାଇପ୍ କରିପାରିବେ। ଏକ୍ସାମ୍ପଲ ପାଇଁ ଆମେ ଏଠାରେ ଆମର ଇନଭଏସ୍ ନମ୍ବର ଯୋଡ଼ିବା ଆଡ୍ କରିବା। ଏକ୍ସାମ୍ପଲ ପାଇଁ ଆମେ ଏଠାରେ 805 ଇନଭଏସ୍ ନମ୍ବର ଟାଇପ୍ କରିବୁ। ଏହା ସହିତ ବେପାର ଆପଣଙ୍କୁ ଆଉ ଏକ ଫିଚର ଦିଅନ୍ତି ଯେ ଆପଣ ନିଜେ ଇନଭଏସ୍ ଡେଟ୍ ମ୍ୟାନେଜ୍ କରିପାରିବେ। ଯଦି ଆପଣ ଚାହିଁବେ ଆପଣ ବ୍ୟାକତଡେ ପାଇଁ ମଧ୍ୟ ଇନଭଏସ୍ କ୍ରିଏଟ୍ କରିପାରିବେ। ଏହାପରେ ଆପଣ ସେହି ଆଇଟମ୍ ଗୁଡ଼ିକ ଆଡ୍ କରିବେ ଯାହା ପାଇଁ ଏଠାରେ ସେଲ୍ କ୍ରିଏଟ୍ ହୋଇଛି ଏବଂ ତାହା ସହିତ ଆଇଟମ୍ର ବ୍ୟାଚ ନମ୍ବର, ସିରିଏଲ୍ ନମ୍ବର, ଆଇଟମ୍ଙ୍କ ହାଲତ, ଲେଖବି ସତ ଏକ ଆକାର ମୂର୍ଦ୍ଧନ ହାଲତନ୍ତ ରୋଚକର ତ୍ରହଚଗର, ଆଇଟମ୍ ପ୍ରାସି, ଟ୍ୟାକ୍ସେସ ଆମାଉଣ୍ଟ ଏବଂ ଏହିପରି ସମସ୍ତ ଜିନିଷ ଭଳି ଡିଟେଲ୍ସ ଏଠାରେ ଟ୍ରାକ୍ କରାଯାଇପାରିବ। ବିଲ୍ର ସମସ୍ତ ଡିଟେଲ୍ସ ସ୍ନକ୍ କରିବା ପରେ ଆପଣ ସେଭ୍ ବଟନ୍ କ୍ଲିକ୍ କରିପାରିବେ। ଏହା କରିବା ପରେ ଆପଣ ଇନଭଏସର ଏକ ପ୍ରିଭ୍ୟୁ ଦେଖିବେ, ଯାହା ଅନେକ ଥିମ୍ ମଧ୍ୟରୁ ଆପଣଙ୍କର ରଚକିକାର କହଲ ସାତୟତକାର ଦୃଷ୍ଟିୟ ଆକାର ଅନୁଯାୟୀ ହୋଇପାରେ, ଯାହା ବ୍ୟାପାର ଆପଣଙ୍କ ପାଇଁ ଉପଲବ୍ଧ କରାଏ। ଆପଣ କେଉଁ ଥିମ୍ ଚାହୁଁଛନ୍ତି ସେହି ଅନୁସାରେ ସମୁଦାୟ 5ଟି ଅପସନ୍ ମଧ୍ୟରୁ ଆପଣ ଚାହୁଁଥିବା ଥିମ୍ ସିଲେକ୍ଟ କରିପାରିବେ। ଏକ ଥିମ୍ ସିଲେକ୍ଟ କରିବା ପରେ ଆପଣ ଜିମେଲ୍, SMS, ହଲାନ୍ତଲ ଲେଖବି ସତ ଏକ ଆକାର ତ ହାଲନ୍ତ ଆଲନ୍ତ ଅହଲନ ସେୟାର କରିପାରିବେ ଏବଂ ଏହାକୁ ଡାଇରେକ୍ଟଲି ଆପଣଙ୍କ କଷ୍ଟମରଙ୍କ ସହିତ ସେୟାର କରିପାରିବେ। ଯଦି ଆପଣ ଚାହାନ୍ତି ତେବେ ଆପଣ ଆପଣଙ୍କର ଇନଭଏସ୍ ପ୍ରିଣ୍ଟ କରିବାକୁ ପ୍ରିଣ୍ଟ ଇନଭଏସ୍ ଅପସନ୍ କ୍ଲିକ୍ କରିପାରିବେ କିମ୍ବା ଏହାକୁ ଏକ PDF ଭାବରେ ଡାଉନଲୋଡ୍ ଏବଂ ସେଭ୍ କରିପାରିବେ। ତେଣୁ ଏହି ଉପାୟରେ ଆମେ ଶିଖିଲୁ ଯେ ଆପଣ କିପରି ବ୍ୟାପାରରେ ଆପଣଙ୍କର ଇନଭଏସ୍ କ୍ରିଏଟ୍ କରିପାରିବେ। ଏହା ବ୍ୟତୀତ ଆପଣ ଆଡ୍ ମୋର୍ ଅପସନ୍ସ କ୍ଲିକ୍ କରିପାରିବେ ଏବଂ ସେଲ୍ ଇନଭଏସ୍ ବ୍ୟତୀତ ପେମେଣ୍ଟ, ସେଲ୍ ରିଟର୍ଣ୍ଣ, ସେଲ୍ ଅର୍ଡର, ଏଷ୍ଟିମେଟ୍ ସାର୍ଟ କୋଟେସନ୍, ଡେଲିଭରି ଚାଲାନ, ପରଚେଜ୍ ବିଲ୍, ପେମେଣ୍ଟ ଆଉଟ୍, ପରଚେଜ୍ ଜର୍ଣ୍ଣ, ପରଚେଜ୍ ଅର୍ଡର ଆଡ୍ କରନ୍ତୁ। ଏକ୍ସେମ୍ପସନ୍ସ ମଧ୍ୟ ମେଣ୍ଟେନ୍ କରାଯାଇପାରିବ। ବର୍ତ୍ତମାନ ଆସନ୍ତୁ ଆପଣଙ୍କୁ ଦେଖାଇବା ଯେ ଆପଣ କିପରି ବ୍ୟାପାରରେ ନିଜର ଅନଲାଇନ୍ ଷ୍ଟୋର କ୍ରିଏଟ୍ କରିପାରିବେ। ଆପଣ ଏହାକୁ ଆପଣଙ୍କର କଷ୍ଟମରଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଏଥିପାଇଁ ଆପଣ ଆପଣଙ୍କର ସ୍କ୍ରିନରେ ଲେଫ୍ଟ ମେନୁରେ ମାଇ ଅନଲାଇନ୍ ଷ୍ଟୋର ଅପସନ୍ ବ୍ୟବହାର କରିବେ।
ଏହା ଉପରେ କ୍ଲିକ୍ କରିବା ପରେ ଆପଣ କ୍ରିଏଟ୍ ଅନଲାଇନ୍ ଶୋର ବଟନ ଉପରେ କ୍ଲିକ୍ କରିବେ। ପରବର୍ତ୍ତୀ ସ୍କ୍ରିନ୍ରେ ଆପଣ ଆପଣଙ୍କର ସମସ୍ତ ପ୍ରଡକ୍ଟର ଏକ ଲିଷ୍ଟ ଦେଖିବେ। ଏଗୁଡ଼ିକ ମଧ୍ୟରୁ ସେହି ପ୍ରଡକ୍ଟ ଗୁଡ଼ିକ ଯାହା ଆପଣ ଆପଣଙ୍କର ଅନଲାଇନ୍ ଷ୍ଟୋରରେ କିମ୍ବା ପ୍ରଡକ୍ଟ କାଟାଲଗରେ ଚାହୁଁଛନ୍ତି ସିଲେକ୍ଟ କରାଯାଇପାରିବ ଏବଂ ତାପରେ ସେଭ୍ ଆଇଟମ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସେଭ୍ ଆଇଟମ୍ ଉପରେ କ୍ଲିକ୍ କରିବେ ଆପଣଙ୍କୁ ଲଗ୍ଇନ୍ ଡିଟେଲ୍ସ ପାଇଁ ପଚରାଯିବ। ଯେହେତୁ ଆପଣ ପ୍ରଥମ ଥର ପାଇଁ ଆପଣଙ୍କର ଅନଲାଇନ୍ ଷ୍ଟୋର କ୍ରିଏଟ୍ କରୁଛନ୍ତି ଆପଣଙ୍କର ଯେକୌଣସି ଇମେଲ୍ ଆଇଡି କିମ୍ବା ଫୋନ୍ ନମ୍ବର ବ୍ୟବହାର କରି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କମ୍ପ୍ଲିଟ୍ ହେବା ପରେ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କମ୍ପ୍ଲିଟ୍ ହେବା ପରେ ଆପଣ ଏହିପରି ଏକ ସ୍କ୍ରିନ୍ ଦେଖିବାକୁ ସକ୍ଷମ ହେବେ। ଏଠାରେ ଆପଣଙ୍କର ନିଜର ଅନଲାଇନ୍ ଷ୍ଟୋର କ୍ରିଏଟ୍ ହୋଇଛି। ଏଠାରେ ଉପରେ ଥିବା ସେଡିଟ୍ ଷ୍ଟୋର ବଟନ ଉପରେ କ୍ଲିକ୍ କରନ୍ତୁ ଏବଂ ବର୍ତ୍ତମାନ ଆପଣ ଆପଣଙ୍କର ଷ୍ଟୋରର ସୂଚନା ଡିଟେଲ୍ସ ଏଡିଟ୍ କିମ୍ବା ଚେଞ୍ଜ କରିପାରିବେ। ଡିଟେଲ୍ସ ଏଣ୍ଟର କରିବା ପରେ ଆପଣ କରିଥିବା ଚେଞ୍ଜଗୁଡ଼ିକୁ ସେଭ୍ କରିବା ପାଇଁ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଡାହାଣ ଆକାର ରହାଲନ୍ତାଲବେସ ହାବାଲ ଏଡି ଆତମ ଲିଷ୍ଟ ବିଶଦ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଷ୍ଟୋରରୁ ଆଇଟମ୍ ହଟାଇ ପାରିବେ ଏବଂ ନୂତନ ଆଇଟମ୍ ମଧ୍ୟ ଆଡ୍ କରିପାରିବେ। ଏକ୍ସାମ୍ପଲ୍ ପାଇଁ ଆମେ ରେଡ୍ ଚିଲି ନାମରେ ଏକ ପ୍ରଡକ୍ଟ ଆଡ୍ କରୁଛୁ। ଯଦି ଆପଣ ଚାହାନ୍ତି ଆପଣ ଲିଷ୍ଟରୁ ଅନ୍ୟ ଏକ ପ୍ରଡକ୍ଟ ମଧ୍ୟ ହଟାଇ ପାରିବେ। ଏହାପରେ ଆମେ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିବୁ। ଏହା କରିବା ପରେ ଆପଣଙ୍କର ପ୍ରଡକ୍ଟ କାଟାଲଗ କିମ୍ବା ଅନଲାଇନ୍ ଷ୍ଟୋର ଅପଡେଟ୍ ହେବ। ବର୍ତ୍ତମାନ ଯଦି ଆପଣ ଚାହାନ୍ତି ତେବେ ଇମେଲ୍ SMS ଆଉ ହାଲନ୍ତେଲବିଶାସାତେକ ଆକାରତ ହାଲନ୍ତସର ଆତନ୍ତ ଆହନନ୍ତ କିମ୍ବା ଲିଙ୍କ କପି କରି ଏବଂ ଅନ୍ୟ କୌଣସି ପ୍ଲାଟଫର୍ମରେ ସେୟାର କରି ଆପଣଙ୍କ ଗ୍ରାହକଙ୍କ ସହିତ ପ୍ରଡକ୍ଟ କାଟାଲଗ ସେୟାର କରିବାକୁ ସେୟାର ଷ୍ଟୋର ଲିଙ୍କ କ୍ଲିକ୍ କରିପାରିବେ। ଯାହା ହେଉ ଯଦି ଆପଣ କେବଳ କିଛି ସିଲେକ୍ଟ ପ୍ରଡକ୍ଟ ସେୟାର କରିବାକୁ ଚାହାନ୍ତି ତାପରେ ଆପଣ ସେଗୁଡ଼ିକୁ ସିଲେକ୍ଟ କରିପାରିବେ ଏବଂ ସେୟାର 2 ଆଇଟମ୍ସ ଉପରେ କ୍ଲିକ୍ କରିପାରିବେ ଏବଂ ଆପଣଙ୍କ କଷ୍ଟମରଙ୍କ ସହିତ କେବଳ ସିଲେକ୍ଟ ପ୍ରଡକ୍ଟ ଗୁଡ଼ିକ ସେୟାର କରନ୍ତୁ। ଯେତେବେଳେ ଆପଣ ଏହା କରିବେ ଆପଣଙ୍କର କଷ୍ଟମରମାନେ ଏକ ମେସେଜରେ ଏକ ଲିଙ୍କ ପାଇବେ ଏବଂ ଡାଇରେକ୍ଟ ଅର୍ଡର ପ୍ରେସ୍ କରିବା ପାଇଁ ସେମାନେ ଲିଙ୍କରେ କ୍ଲିକ୍ କରିପାରିବେ। ତେଣୁ ଏହି ଉପାୟରେ ଆମେ ଶିଖିଲେ ଆମେ କିପରି ବ୍ୟାପାରରେ ଆମର ନିଜର କର୍ପିନ କ୍ରିଏଟ୍ କରିବା, ପାର୍ଟି ଆଡ୍ କରିବା ଏବଂ ଆଇଟମ୍ ଆଡ୍ କରିବା ଏବଂ ଆପଣ କିପରି ସେଲ୍ ଇନଭେଷ୍ଟିଗେଟ୍ କରିପାରିବେ ଏବଂ ଏହିପରି ସମସ୍ତ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ କରିପାରିବେ। କିନ୍ତୁ ଆମେ ସମସ୍ତେ ଜାଣୁ ଯେ ବିଜନେସରେ ବିଲିଂ ଏବଂ ଇନଭେଣ୍ଟୋରି ସହିତ ଆକାଉଣ୍ଟିଂ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଓ ଯାହା ପାଇଁ ଆମକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ କିନ୍ତୁ ବ୍ୟାପାର ଆପଣଙ୍କ ପାଇଁ ଏହିପରି ସମସ୍ତ ଆକାଉଣ୍ଟିଂ ରିପୋର୍ଟ କ୍ରିଏଟ୍ କରେ। ଏଥିପାଇଁ ଆପଣ ଲେଫ୍ଟ ମେନୁରେ ଥିବା ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ସମସ୍ତ ଫାଇନାନ୍ସିଆଲ ରିପୋର୍ଟ ଏବଂ ଡେଲି ରିପୋର୍ଟ ପାଇବେ। ଏହି ରିପୋର୍ଟ ଗୁଡ଼ିକ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଅନୁଯାୟୀ ଅଟୋମେଟିକାଲି ଅପଡେଟ୍ ହୁଏ। ଏହି ରିପୋର୍ଟ ଗୁଡ଼ିକ ହେଉଛି ଟ୍ରାଞ୍ଜାକ୍ସନ୍ ରିପୋର୍ଟ, ଯେଉଁଠାରେ ସମସ୍ତ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଚେକ୍ କରିବା ବିନା ଆପଣ ଦେ ବୁକ୍ ମଧ୍ୟ ଚେକ୍ କରିପାରିବେ। ଆପଣ କ୍ୟାଶ ଫ୍ଲୋ ମଧ୍ୟ ଦେଖିପାରିବେ। ବ୍ୟାପାର ଆପଣଙ୍କୁ ଏଠାରେ ଏକ ପ୍ରଫିଟ୍ ଏବଂ ଲସ୍ ରିପୋର୍ଟ ମଧ୍ୟ ପ୍ରୋଭାଇଡ୍ କରେ। ବାଲାନ୍ସ ଶୀଟ୍ ସହିତ ପାର୍ଟି ଷ୍ଟେଟମେଣ୍ଟକୁ ଅନ୍ତର୍ଭୁକ୍ତ କରି ପାର୍ଟି ସହିତ ଜଡ଼ିତ
समस्त पार्टी रिपोर्ट एठारे ऑटोमेटिकली अवेलेबल। सेही जीएसटी रिपोर्ट व्यतीत जदि आपण रेगुलर रेजिस्टर्ड तेबे आपण सेही अनुसारे रिपोर्ट गुड़िक देखिबे। जदि आपण कंपोजिशन स्कीमर एक अंश तेबे व्यापार सेटिंग्स रे ट्रांजैक्शन एवं जीएसटी अधीन रे कंपोजिशन स्कीम सिलेक्ट करंतु एवं तापरे आपणकर ट्रांजैक्शन करंतु। सेही आधार रे जीएसटी रिपोर्ट रे जीएसटीआर 3B आरी एवं न मध्य सेठारे रहिबो। चालंतु आगकू बढ़िबा केउठारे आपण आइटम एवं इन्वेंटरी संबंधी मोट 7 रु 10 प्रकारर रिपोर्ट पाइबे केउठारे आपण आपणकर स्टॉक इन्वेंटरी को प्रत्येक उपाय रे ट्रैक करि पारिबे एवं एहार एक रेकर्ड मेंटेन करि पारिबे। जेपरि आमे पूर्वरु कहिथिलु जदि आपणकर बिजनेस रे मैन्युफैक्चरिंग डेट एक्सपायरी डेट के ब्याची किंबा मल्टीपल सीरियल नंबरिंग आधार रे इन्वेंटरी गुड़िक मैनेज हो तेबे आपण सहजरे एहार ट्रैकिंग आत्म स्टॉक ट्रैकिंग रिपोर्ट पाई परिबे। एहा व्यतीत बैंक स्टेटमेंट पाई रिपोर्ट डिस्काउंट पाई एक पृथक रिपोर्ट एवं समस्त बिजनेस एक्सपेंसेस पाई एकाधिक प्रकारर एक्सपेंसेस रिपोर्ट सहित टैक्स पाई टैक्स रिपोर्ट मध्य प्रदान कराजिबो। एहा सहित व्यापार इनकम टैक्स संबंधी समस्त सूचना समान परचेज रिपोर्ट रे मिली पारिबो। जदि आपणकर एक लोन अकाउंट अछि तेबे व्यापार आपणंकु आपणकर लोन अकाउंट मेंटेन करिबा पई एक प्रोवाइड करिथाय। लोन स्टेटमेंट रिपोर्ट रो आपणकर समस्त लोन अकाउंट पई स्टेटमेंट पाई परिबे। एही रिपोर्ट गुड़िक माध्यम रे आपण आपणकर बिजनेस रो समस्त दिग सहित रही पारिबे। एही परि भाबरे व्यापार आपणकर बिजनेस मैनेजमेंट सरल करिथाय एवं आपणक समय मध्य संचय करे। सेथिपाई बिजनेस माई केवल व्यापार